ସବୁଦିନ ପାଇଁ ରହିବ। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ସେ ଯେଉଁ ଲାଷ୍ଟ ସିନେମା ଯେଉଁଟା ଖାଲି ପ୍ରଥମ ଅନ୍ତରା ଗାଇছে ଅଧା ରହିଛି, ତାର ଯେଉଁ ଡିରେକ୍ଟର ସିବିଟି ଲାଗିବ ଜିତେନ୍ଦ୍ର ମିଶ୍ର ବାଘୁଣୀ ସିନେମା, ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଜିତେନ୍ଦ୍ର ବାବୁ ପାଖରେ କଥା ପହଞ୍ଚାନ୍ତୁ ଯେ ସେ ଯେତିକି ଗାଇছে ସେତିକି ତ ସିନେମା ରହିବ ଏବଂ ସେ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହେଉନି, ସାରା ପୃଥିବୀରେ ରିଲିଜ୍ ହେଉଛି, ଇଣ୍ଟରନ୍ୟାସନାଲ ସେଇଟା ତା ପାଇଁ ଗୋଟେ ଟ୍ରିବ୍ୟୁଟ୍ ହେବ। ଏବଂ ମୁଁ ଏତିକି କହିବି, ମୋର ସୌଭାଗ୍ୟ ଯେ ମୁଁ ଏଭଳି ଗୋଟେ ପିଲାକୁ ଆଗକୁ ଆଣିବାରେ ସୌଭାଗ୍ୟ ଅର୍ଜନ କରିଥିଲି, ଯେଉଁଥିପାଇଁ ତା ପାଇଁ ଏ ଓଡ଼ିଶା ଗର୍ବିତ, ଟିଟିଲାଗଡ଼ି ମାଟି ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଲୋକ, ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ। ଏବଂ ମୁଁ ଗୋଟେ ଛୋଟିଆ ଇନସିଡେଣ୍ଟ କହିବି, ମନୋରଞ୍ଜନ ମିଶ୍ର ଆମର ଯେ ନ୍ୟୁଜ୍ର ଏଡ଼ିଟର ଅଛନ୍ତି, ସେ ଥରେ ଫୋନ୍ କଲେ ମୋତେ, କହିଲେ ପ୍ରେମାନନ୍ଦ ବାବୁ ଓଡ଼ିଶାର ଗୋଟେ କଳାକାର, ଏତେ କଳାକାର ଯାଇଛନ୍ତି ସବୁ ସିନେମା ଷ୍ଟାର, ଆକ୍ଟର ଆକ୍ଟ୍ରେସ୍, କିନ୍ତୁ ଗୋଟେ ସିଙ୍ଗର ପାଇଁ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ନ୍ୟୁଜ୍ ହେଇପାରେ ହ୍ୟୁମାନ ସାଗର ଦେଖିଦେଲା। ତେଣୁ ତାର ଯୋଗ୍ୟତା ଆମ ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ସେ ପହଞ୍ଚିଛି। ଏବଂ ଯେଉଁଦିନ ମୁଁ ଆସ୍ତକରେ ଶୁଣିଲି ତା ବ୍ୟାକଗ୍ରାଉଣ୍ଡରେ ନାଁରେ ନାଁ ଗୀତ ବାଜୁଥାଏ ଏବଂ ଇଣ୍ଡିଆ ଟିଭି, ଆସ୍ତକ, ରିପବ୍ଲିକ ଭାରତ, 27 ସବୁ ଚ୍ୟାନେଲରେ ମୁଁ ଯେତେବେଳେ ଦେଖିଲି ମୋତେ ଲାଗିଲା ଯେମିତି ହ୍ୟୁମାନ ଅଛି ଏବଂ ଯାହା ଗାଇଯାଇଛି, ଯାହା କରିଯାଇଛି ସେଟା ସବୁଦିନ ପାଇଁ ରହିବ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ଆଉ ଗୋଟେ ଶ୍ରେୟ ନିଶ୍ଚିତ ଦେବି, ମୁଁ ଏ ଯେଉଁ ବଲାଙ୍ଗୀର ଅଡ଼ିସନରୁ ତାକୁ ନେଇଥିଲି, ମୋର ପଙ୍କଜ ଫୋନ୍ କଲା, ପଙ୍କଜ ମୋ ସାଙ୍ଗ, ପଙ୍କଜ କହିଲା ତମେ ତାକୁ କ'ଣ ଓଟିଭି ତରଙ୍ଗବାଲା କାଟି ଦେଇଛନ୍ତି, ତାକୁ ଟିକେ ସିଲେକ୍ସନ କରିବ। ମୁଁ ଭଲ ଗାଉଛି ନା, ମୁଁ ପଠଉଛି, ମୋ ପୁରା ଭରସା। ଧନ୍ୟବାଦ ଦେଇ ପଙ୍କଜକୁ। ସେ ମୁଁ ବଲାଙ୍ଗୀର ଅଡ଼ିସନ ତାକୁ ନେଇଥିଲି ଏବଂ ଖାଇ କରିଥିଲି, ବହୁତ ମୋ ସହିତ ମାନେ ନା ଯେ ମୋତେ କହିଲେ ନାହିଁ ସେ ହ୍ୟୁମାନ ସିଙ୍ଗର ହେଇପାରିବନି, ମୁଁ କହିଲି ହ୍ୟୁମାନ ନମ୍ବର 1 ସିଙ୍ଗର ହବ। ସେ କହିଲେ ହ୍ୟୁମାନ ସିଙ୍ଗର ହେଲେ ଆମେ ପ୍ରଫେସନ ଛାଡ଼ିଦେବୁ। ମୁଁ କହିଲି ହ୍ୟୁମାନ ନମ୍ବର 1 ସିଙ୍ଗର ହବ, ତମେ ବି ପ୍ରଫେସନ କରିବ, ପ୍ରଫେସନ ନ କଲେ ଖାଇବ କେମିତି? ଆଜି ଭଗବାନ ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଏତିକି କହିବି, ତାର ଯେଉଁ ଭଲ ପାଇବା, ତାର ଯେଉଁ ଆଶୀର୍ବାଦ ସମସ୍ତଙ୍କର ତା ପ୍ରତି ଅଛି, ରହିବ ଏବଂ ସେ ଯାହା ସୃଷ୍ଟି କରିଯାଇଛି ଆମ ପାଖରେ ଅମର ହେଇକି ରହିବ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଆଉ ମୁଁ ଆଜି ଶ୍ରେୟା ସହିତ, ମାଆଙ୍କ ସହିତ ଏବଂ ଶ୍ରେୟାର ବାପା ମା ଥିଲେ, କଥା ହେଉଥିଲି, ବହୁତ କିଛି କଥା ହେଲେ, କଷ୍ଟ ଲାଗିଲା। ମୁଁ କେବେ ଭାବିନଥିଲି ତା ଗାଁକୁ ଆସିବି ଏବଂ ତା କବରସ୍ଥାନ ଯାଇ ଫୁଲ ଦେବି, ଯେଉଁ ହାତରେ ତିଆରି କରିଛି ସେ ହାତରେ ଯାଇ ଫୁଲ ଦେବି। ଭାରି କଷ୍ଟ ଲାଗିଲା, କିନ୍ତୁ ଯାହା ବିଧିର ବିଧାନ। ତେଣୁ ମୁଁ ଏତିକି କହିବି, ଏ ଯେଉଁ ଆପଣମାନଙ୍କ ଭଲ ପାଇବା ଦେଖି ଖୁସି ଲାଗୁଛି। ବାକି ତା ଗୀତ ଶୁଣିକିରି ସେ ସବୁବେଳେ ଆମ ପାଖରେ ଅଛି ବୋଲି ଆମେ ମେହସୁସ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।